ପିଲାମାନେ ଆଜି ଆମେ ଆଲୋଚନା କରିବା ବହୁତ ବଢିଆ ଏବଂ ସୁନ୍ଦର ବିଷୟଟିଏ ବା କହିପାରିବା ଯୋଉ ବିଷୟ ଆମକୁ ଜୀବନରେ ଶିକ୍ଷା ଦଉଛି କହିପାରିବା ଏ ସାମ୍ ଅଫ୍ ଲାଇଫ୍ +2 ସେକେଣ୍ଡ ଇୟର ଇଂଲିଶ ବୁକ୍ର ପିଲାମାନେ ଏହା ହେଉଛି ବଢିଆ ସୁନ୍ଦର ବିଷୟଟିଏ ଯାହାର ଲେଖାଯାଇଛି ଆମେ କହିପାରିବା ହେନରୀ ଉଡସୱର୍ଥ ଲଙ୍ଗଫେଲୋଙ୍କ ଦ୍ୱାରା ବୁଝିପାରିଲ ପିଲାମାନେ। ଏବଂ ଏଠି କହିପାରିବା ପି ହେଉଛି ଏଠି ସାଇଲେଣ୍ଟ ରହିବ ଆମର ଏବଂ ଏଲ୍ ସାଇଲେଣ୍ଟ ରହିବ। ଏଠି ଆମେ ପଢିବା ଏ ସାମ୍ ଅଫ୍ ଲାଇଫ୍ ବା ଏମିତି ମଧ୍ୟ ଆମେ ପଢିପାରିବା ଏ ସାମ୍ ଅଫ୍ ଲାଇଫ୍ ଯାହାର ଓଡ଼ିଆ ଆମେ କହିପାରିବା ସାମ୍ ଅର୍ଥ ହେଉଛି କ'ଣ ଯେ ଅତି ସୁନ୍ଦର ବା କହିପାରିବା ଜୀବନର ପବିତ୍ର ଗୀତ ବା ଧର୍ମୀୟ ସଙ୍ଗୀତ ଆମେ ଯାହାକୁ ଧର୍ମ ସହିତ ଜଡ଼ିତ ରଖି ସଙ୍ଗୀତ କହିପାରିବା ଆମେ ସେଟାକୁ କହିବା ସାମ୍ ଅଫ୍ ଲାଇଫ୍ ବା ଆମେ କହିପାରିବା ଗୋଟିଏ ମାନେ ସଙ୍ଗୀତ ଯାହା ଜୀବନ ସହିତ ଜଡ଼ିତ ଅଛି ଗୋଟିଏ ଜୀବନର ସଙ୍ଗୀତ ବା ଆମେ କହିପାରିବା ଗୋଟେ ଜୀବନର ପବିତ୍ର ଗୀତ। ବୁଝିପାରିଲା ପିଲାମାନେ ଜୀବନର ପବିତ୍ର ଗୀତ ଲେଖା ପିଲାମାନେ କହିପାରିବା ହେନରୀ ଉଡସୱର୍ଥଙ୍କ ଲେଖା ଦେଇଛି ଯେ କି 1807 ମସିହା ମନେ ରଖିବ ପିଲାମାନେ 1807 ମସିହା ଫେବୃଆରୀ 27 ଜନ୍ମଗ୍ରହଣ କରିଥିଲେ ଏବଂ ମୃତ୍ୟୁବରଣ କରିଥିଲେ ମନେ ରଖିବ ପିଲାମାନେ 1882 ମସିହା ମାର୍ଚ୍ଚ ମାସ 1882 ମସିହାରେ ସରି ମାନେ ମାର୍ଚ୍ଚ ମାସ 24 ତାରିଖରେ ବୁଝିପାରିଲ। ଚାଲନ୍ତୁ ପିଲାମାନେ ଆଲୋଚନା କରିବା କପି ପେନ୍ ସହିତ ପିଲାମାନେ ମୁଁ ତୁମମାନଙ୍କୁ ରିକ୍ୱେଷ୍ଟ କରିବି ଯଦି ବି କୌଣସି ବି ଟପିକ୍ ତୁମମାନଙ୍କୁ ଏଠି ବା କୌଣସି ଲାଇନ୍ କୌଣସି ଷ୍ଟାଞ୍ଜା ଡାଉଟ୍ ରହିଯାଉଛି ଭିଡ଼ିଓକୁ ପିଲାମାନେ ରିଭର୍ସ କରିକି ଦେଖିପାରିବ କିମ୍ବା କୌଣସି କଷ୍ଟ ଶବ୍ଦ ହଉ କୌଣସି ଷ୍ଟାଞ୍ଜା ଡାଉଟ୍ ରହୁଛି ମୋତେ କମେଣ୍ଟ ସେକ୍ସନ୍ ଲେଖିପାରିବ। ତୁମମାନଙ୍କୁ ଆଉ ଗୋଟେ କଥା ପିଲାମାନେ ସ୍ମଲ୍ ଗୋଟେ ଆନାଉନ୍ସମେଣ୍ଟ ମାନେ ଭିଡ଼ିଓର ଯାହା ବି କ୍ଲାସେସ୍ ଗୁଡ଼ିକ ଅଛି ଇଏ ତୁମେ ଦେଖୁଛ ତୁମମାନଙ୍କର ବୁକ୍ର ଲେଖା ନୁହଁ ଇଏ କପି କରାଯାଇଛି। ଆ ସହିତ ତୁମମାନଙ୍କୁ ଓଡ଼ିଆ ଏବଂ ପ୍ରଶ୍ନ ଉତ୍ତରରୁ ଓଡ଼ିଆ MCQ ସବୁ ଆମର ଇନଷ୍ଟାଗ୍ରାମ ଷ୍ଟୋରିରେ ମିଳିଯାଇପାରିବ। ଯାହା ବି ଡାଉଟ୍ ଅଛି ପିଲାମାନେ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ରେ ତୁମମାନେ ଜଏନ୍ କରିପାରିବ। ଚାଲନ୍ତୁ ଏବଂ ଯେଉଁମାନେ ଆର୍କେ ସାର୍ ଇଂଲିଶର ଚ୍ୟାନେଲ ତୁମମାନେ ଜାଣିଛ ଯୋଉଠି ଇଂଲିଶ ଗ୍ରାମାର ସେକ୍ସନ ଅଲରେଡି କ୍ଲାସେସ୍ ଦିଆଯାଉଛି ସେ ଚ୍ୟାନେଲ ପିଲାମାନେ ଓନ୍ଲି ଫର୍ ଇଂଲିଶ ଗ୍ରାମାର ସେକ୍ସନ। ଦେଖିବା ଇଣ୍ଟ୍ରୋଡ୍ୟୁସିଂ ଦ ପୋଏଟ୍ ପିଲାମାନେ କହିଲେ ଆମେ କବିଙ୍କର ପରିଚୟ ଜାଣିବା କବିଙ୍କ ପରିଚୟଟି ପ୍ରଥମେ ଭଲସେ ପିଲାମାନେ ପଢ଼ିନେବା। କ'ଣ ଲେଖା ଅଛି ହେନରୀ ଉଡସୱର୍ଥ ଲଙ୍ଗଫେଲୋ ଯେ କି 1807 ମସିହାରେ ଜନ୍ମଗ୍ରହଣ କରନ୍ତି 1882 ମସିହାରେ ମୃତ୍ୟୁବରଣ କରନ୍ତି ଇଜ୍ ଆନ୍ ଆମେରିକାନ୍ ପୋଏଟ୍ ସେ ଜଣେ ଲେଖକ ଥିଲେ ଆମେ କହିପାରିବା। ପିଲାମାନେ ଲେଖକ ଆମେ କାହାକୁ କହିବା କହିଲ ପରିଚୟ ଆମେ ଲେଖକଙ୍କର କେମିତି ପାଇବା ଲେଖକ କହିଲେ ପିଲାମାନେ ଯିଏ ସମାଜ ପ୍ରତି ତାଙ୍କର ଯୋଉ କର୍ତ୍ତବ୍ୟ ଅଛି ତାଙ୍କ ଲେଖା ମାଧ୍ୟମରେ ସେ ପ୍ରତିପାଦନ କରିପାରୁଥିବେ ବଢ଼ିଆ କଥାଟି। ଏବଂ ସେ ଜଣେ ଶିକ୍ଷାବିତ ମଧ୍ୟ ଥିଲେ କିଏ ସେ ଲଙ୍ଗଫେଲୋ ଏବଂ ଇନ୍ 1884 1884 ମସିହାରେ he is the first citizen of the United States to be honored in Poets Corner of Westminster Abbey in London England। ଇଂଲଣ୍ଡର ପିଲାମାନେ ଲଣ୍ଡନରେ ଆମେ କହିପାରିବା ଏବେ ଯୋଉ ୱେଷ୍ଟମିନିଷ୍ଟର ଥିଲେ ତାଙ୍କ ସେ ସମୟରେ ତାଙ୍କୁ ଗୋଟେ ସ୍ୱତନ୍ତ୍ର ପୁରସ୍କାର ପ୍ରାପ୍ତ କରାଯାଇଥିଲା ବା ଦିଆଯାଇଥିଲା ତାଙ୍କୁ କହିପାରିବା ଗୋଟେ ମାନେ 1884 ମସିହାରେ ସେ ପ୍ରଥମ ନାଗରିକ ଆମେ କହିପାରିବା ଫାର୍ଷ୍ଟ ସିଟିଜେନ୍ ହିସାବରେ ତାଙ୍କୁ ପୁରସ୍କୃତ କରାଯାଇଥିଲା। ଏବଂ କ'ଣ ସେ ପିଲାମାନେ ୱେଷ୍ଟମିନିଷ୍ଟର ଆବେଙ୍କ ଦ୍ୱାରା ବା କହିପାରିବା ତାଙ୍କ ଦ୍ୱାରା ବା କହିପାରିବା ତାଙ୍କ କର କମଳରେ ତାଙ୍କୁ ସମ୍ମାନିତ କରାଯାଇଥିଲା। ବୁଝିପାରିଲ ଯିବା ୱାର୍ମ ଅପ୍ ପିଲାମାନେ ଦେଖ ଏ ସାମ୍ ଅଫ୍ ଲାଇଫ୍ ପିଲାମାନେ ଏ ସାମ୍ ଅଫ୍ ଲାଇଫ୍ କହିଲେ କ'ଣ କହିବା ଗୋଟେ ଜୀବନର ପବିତ୍ର ଗୀତ ଜୀବନର ସୁନ୍ଦର ଗୀତ ବା ଧର୍ମୀୟ ଗୀତ ଯାହା ଆମ ଜୀବନର କାହାଣୀ ବର୍ଣ୍ଣନା କରେ। ବୁଝିପାରିଲ ଇଜ୍ ୱାନ୍ ଅଫ୍ ଦ ମୋଷ୍ଟ inspirational poems in literature for the lesson on life which it illustrates। ପିଲାମାନେ ଇଲୁଷ୍ଟ୍ରେଟ୍ ଅର୍ଥ କ'ଣ ବୁଝିପାରୁଛ ଯାହା ବୁଝେଇବା ଆମେ କହିପାରିବା ଯାହାର ଅର୍ଥ ହେଉଛି ଶିକ୍ଷା ଦେବା ଯାହାର ଅର୍ଥ ହେଉଛି ପିଲାମାନେ କ'ଣ ଶିକ୍ଷା ଦେବା ଆମେ କହିପାରିବା ବୁଝେଇବା ବା ବତେଇବା ଏ ସେନ୍ସକୁ ଆମେ କହିପାରିବା ଇଲୁଷ୍ଟ୍ରେଟ୍ କରିବା। ବୁଝିପାରିଲ ଇନ୍ସପିରେସନ୍ କହିଲେ ପିଲାମାନେ ଆମେ କହିପାରିବା ଯାହାକି ମାନେ ପ୍ରେରଣାଦାୟକ ଯାହା ଆମେ ଇନ୍ସପିରେସନ୍ ପାଇଥାଉ। ଲିଟରେଚର କହିଲେ ପିଲାମାନେ ସାହିତ୍ୟିକ ଏ ସାମ୍ ଅଫ୍ ଲାଇଫ୍ ବା କହିପାରିବା ଏ ଯୋଉ ପବିତ୍ର ଗୀତ ଏ ଛୋଟିଆ ବା ସଙ୍ଗୀତଟି ବା ଧର୍ମୀୟ ଗୀତଟି ସଙ୍ଗୀତଟି ଯାହା ଆମ ଜୀବନରେ ଅଛି ବା ଯାହା କବିଙ୍କ ଦ୍ୱାରା ଲେଖାଯାଇଛି ଲଙ୍ଗଫେଲୋଙ୍କ ଦ୍ୱାରା ପିଲାମାନେ କ'ଣ ସେ ଆମେ କହିପାରିବା ଏକ କବିତା ଯାହାକି ଆମକୁ ଆମ ଜୀବନ ବିଷୟରେ ଗୋଟେ ଇନ୍ସପିରେସନାଲ ପୋଏମ୍ ହେଉଛି ଗୋଟେ କହିପାରିବା ପ୍ରେରଣାଦାୟକ କବିତା ଗୋଟେ ଲିଟରେଚର ଗୋଟେ ଶିକ୍ଷା ଫର ଦ ଲେସନ୍ ଅନ୍ ଲାଇଫ୍ ଯାହା ଜୀବନ ବିଷୟରେ ଶିକ୍ଷା ଦେଇଥାଏ ହୁଇଚ୍ ଇଟ୍ ଇଲଷ୍ଟ୍ରେଟ୍ ବା ବୁଝେଇଥାଏ ବା କହିପାରିବା ଏ କବିତାଟି ଆମକୁ ଆମ ଜୀବନ ସହିତ ଆମକୁ ଆମ ସମାଜ ଚଳଣି ସହିତ ଆମ କର୍ତ୍ତବ୍ୟବୋଧ ସହିତ ଆମର ଅଭିନୟ ସହିତ କ'ଣ କରୁଛି ନା ଆମକୁ ବୁଝଉଛି ବା ଆମକୁ ପରିଚିତ କରାଉଛି। ବୁଝିପାରିଲା ବଢ଼ିଆ କଥାଟି। ତାପରେ ଦି ସ୍ପିକର ବିଲିଭ୍ସ ଏଠି କବି ବିଶ୍ୱାସ କରୁଛନ୍ତି ଦ୍ୟାଟ୍ ଲାଇଫ୍ ଇଜ୍ ଏ ସୋଲେମନ୍ ଭିର୍ଚ୍ୟୁ। ଆଚ୍ଛା ଏଠି ପିଲାମାନେ ସୋଲେମନ୍ କହିଲେ କ'ଣ ଆମେ କହିପାରିବା ଯାହାର ଅର୍ଥ ହେଉଛି ସତ୍ୟତା ସତ୍ୟତା ବା କହିପାରିବା ଗମ୍ଭୀରତା ବା ଗୁରୁତ୍ୱତା। ବୁଝିପାରୁଛ ସୋଲେମନ୍ ଭିର୍ଚ୍ୟୁ କହିଲେ
ଆମ ଜୀବନ ହେଉଛି ଗମ୍ଭୀରତା ବା ସଦ୍ଗୁଣ ସମ୍ପନ୍ନ ସୁକାର୍ଯ୍ୟକ ପାଇଁ ଜନ୍ମ ବା ଆମେ କହିବା ସୋଲୋମନ ଭିର୍ଚୁ କହିଲେ ଆମର ସତ୍ୟ ବା ସଦ୍ଗୁଣ ହିଁ ପାଇଁ ଜନ୍ମ। ଭିର୍ଚୁ କହିଲେ ପିଲାମାନେ ଧର୍ମୀୟ ଅର୍ଥକୁ ଆମେ ଭାବନା ନେଇ ପାରିବା। ଆଣ୍ଡ ଦ୍ୟାଟ୍ ଦ ଓନ୍ଲି ୱେ ଟୁ ଲାଇଭ୍ ଇଟ୍ସ ବାଇ ମେକିଂ ଇଟ୍ worthwhile। ଆମେ ଆମ ଜୀବନକୁ ମୂଲ୍ୟଯୁକ୍ତ କରିପାରିବା ବାଇ ବିକମିଂ ଏ ଗୁଡ୍ ଇନଫ୍ଲୁଏନ୍ସ। ଆମେ ଗୋଟେ ଭଲ ପ୍ରେରଣାଦାୟକ ହେଇପାରିବା। ଯେମିତିକି ଜଣେ ପିଲା ନିଶା ଖାଉଛି, ମୁଁ କ୍ଷମା ଚାହୁଁଛି ପିଲାମାନେ ବ୍ୟବହାର କରିବା କଥା ନୁହଁ ଶବ୍ଦ, ଜଣେ ନିଶା ଖାଉଛି, ତ ନିଶା ଖାଇବା ବା କେତେ ଜଣ ବ୍ୟକ୍ତି ଅଛନ୍ତି ତାଙ୍କ ଦ୍ୱାରା ମଧ୍ୟ କେତେ ପିଲା ଆମର ପ୍ରଭାବିତ ହେଇଥାନ୍ତି, କେତେ ଆମର ୟଙ୍ଗ ଏଜ୍ ପିଲାମାନେ ପ୍ରଭାବିତ ହେଇଥାନ୍ତି। କିନ୍ତୁ ଏମିତି ବହୁତ ଭଲ ପିଲାମାନେ କହିପାରିବା ସୁନ୍ଦର ମାନେ ବ୍ୟକ୍ତିବିଶେଷ ଅଛନ୍ତି ଆମ ସମାଜରେ ଯାହା ପ୍ରତି ଭଲ ପିଲାମାନେ ମଧ୍ୟ କ'ଣ ପ୍ରେରଣା ପାଉଛନ୍ତି ବା ଇନଫ୍ଲୁଏନ୍ସ ହେଉଛନ୍ତି। ସେମିତି ଏଠି କୁହାଗଲା ବିକମିଂ ଏ ଗୁଡ୍ ଇନଫ୍ଲୁଏନ୍ସ। ଆମେ ଗୋଟେ ଭଲ ପ୍ରେରଣାଦାୟକ ସାଜିପାରିବା ଫର ଦ ଫ୍ୟୁଚର ଜେନେରେସନ୍, ଆମର ଆଗାମୀ ପିଢ଼ି ପାଇଁ। ବୁଝିପାରିଲ? ଆଣ୍ଡ ସଜେଷ୍ଟ ଦ୍ୟାଟ୍ ଆଜ୍ ଲଙ୍ଗ ଆଜ୍ ୱାନ୍ ଲାଇଫ୍। ଏବଂ ଆମେ ପ୍ରସ୍ତାବ ଦେବା ଯେପର୍ଯ୍ୟନ୍ତ ଜଣେ ମଣିଷ ବଞ୍ଚିଛି, ଯେପର୍ଯ୍ୟନ୍ତ ଜଣେ ମଣିଷ ତା ଜୀବନ ଧାରଣ କରି ରଖିଛି, ୱାନ୍ ମଷ୍ଟ ପ୍ରୋଗ୍ରେସ ଫର୍ଦର ଦ୍ୟାନ୍ ବିଫୋର। ଜଣେ ସବୁବେଳେ କ'ଣ ଉନ୍ନତି କରିବା ଦରକାର, ଫର୍ଦର ଦ୍ୟାନ୍ ବିଫୋର କହିଲେ ଏଠି ପିଲାମାନେ ଜଣେ କହିପାରିବା ଯେ ମୁଁ ଆଜି ଯେଉଁ କର୍ମ କଲି, ଆଜି ଯେଉଁ ମୁଁ କାର୍ଯ୍ୟ କଲି, ଆଜି ଯେଉଁ ମୁଁ କର୍ତ୍ତବ୍ୟ କରିଛି, ସେ କର୍ତ୍ତବ୍ୟ ମୋର ଯେମିତି କାଲି ଭଲ ହେବା ଦରକାର, ତାର ତାଠୁ ଉନ୍ନତ ହେବା ଦରକାର। ବୁଝିପାରିଲ? and provide impetus for others to create their own footprints। ଏବଂ କେଉଁଭଳି ଭାବରେ ଆମ ଫୁଟପ୍ରିଣ୍ଟରୁ ପିଲାମାନେ ବା ଆମ ଫୁଟପ୍ରିଣ୍ଟ ସବୁ ମୁଁ କହିପାରିବି ଆମର ଯେ ସିନିୟର ଅଛନ୍ତି ତାଙ୍କ ଫୁଟପ୍ରିଣ୍ଟରୁ ମୁଁ ଶିଖିବି, ମୋ ଫୁଟପ୍ରିଣ୍ଟ ତମାନେ ଶିଖିପାରିବ, ମାନେ ଯୋଉଟା ଭଲ କଥା ମୁଁ କହୁଛି। ସେମିତି ପିଲାମାନେ ସ୍ୱୟଂ ରାମଚନ୍ଦ୍ର ପାଖରେ ବି ଖରାପ ଗୁଣ ରହିଯାଇଛି, କିନ୍ତୁ ଆମକୁ ଭଲ ଇନଫ୍ଲୁଏନ୍ସର ପାଲଟିବାର ଅଛି ସମାଜ ପାଇଁ। ବୁଝିପାରିଲ? ତ ଏ ଯୋଉ ସମ୍ପୂର୍ଣ୍ଣ ପିଲାମାନେ ଯଦି କହିବା ଦି ସ୍ପିକର ଠାରୁ ସମ୍ପୂର୍ଣ୍ଣ ଏ ଫୁଟପ୍ରିଣ୍ଟ ଯାଏ ଗୋଟେ ହିଁ ଏଟା ଆମର ସେଣ୍ଟେନ୍ସ ଅଛି। ତ ଟିକେ ସରଳ ମୁଁ କରିଦେଉଛି ତମାନଙ୍କୁ। ଜଣେ ବ୍ୟକ୍ତି ବା କହିପାରିବା ପିଲାମାନେ ଆମେ କହିପାରିବା ଜଣେ ବ୍ୟକ୍ତି ବଞ୍ଚିଥିବା ପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ ତାର ଲାଇଫ ଅଛି, ଯେପର୍ଯ୍ୟନ୍ତ ତା ଲାଇଫ ଅଛି ସେ ପର୍ଯ୍ୟନ୍ତ କିଛି ମହତ୍ତ୍ୱପୂର୍ଣ୍ଣ ଗୁଣ କରିବା ଦରକାର, କିଛି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ ସେ କରିବା ଦରକାର, ଯାହାଫଳରେ ଭବିଷ୍ୟତ ପାଇଁ ସେ ଜଣେ ଭଲ ଉଦାହରଣ ପାଲଟି ପାରିବ, ଭବିଷ୍ୟତ ପାଇଁ ଗୋଟେ ଭଲ ପ୍ରେରଣାଦାୟକ ବ୍ୟକ୍ତିବିଶେଷ ପାଲଟି ପାରିବ ଏବଂ ସହିତ କିଛି ଜୀବନର ଅନୁଭୂତି ସେ ଛାଡ଼ିଯିବ, ଯାହାକୁ ବା କହିପାରିବା ଯାହା ଅନୁଭୂତି ସେ ଛାଡ଼ିଯିବ, ଯାହା ଏକ୍ସପିରିଏନ୍ସ ସେ ଛାଡ଼ିଯିବ, ତାହା ଅନ୍ୟମାନଙ୍କ ପାଇଁ ପ୍ରେରଣାଦାୟକ ହୋଇପାରିବ। ସେଥିପ୍ରତି ଆମେ ଧ୍ୟାନ ଦେବା ଉଚିତ। ଓ ସୁଡ୍ ବି କନସେଣ୍ଟ୍ରେଟ୍ ଅନ୍ ଦିସ୍ ମ୍ୟାଟର। କଥା ସିଧାସଳଖ ପିଲାମାନେ ଏତିକି, ଆମକୁ ସମାଜରେ ଭଲ କର୍ମ କରିବାର ଅଛି, ଯାହାଫଳରେ ଆମେ ଅନ୍ୟ ପାଇଁ ପ୍ରେରଣାଦାୟକ ସାଜି ପାରିବା। କ୍ଲିୟର ହେଲା? ଯିବା ସରି କ୍ଲିୟର କର। ଆଚ୍ଛା ପିଲାମାନେ ବର୍ତ୍ତମାନ ଦେଖିବା ଆମେ କୋଉଠୁ ଫୁଟପ୍ରିଣ୍ଟସ୍ ଆମର ସରିଯାଇଛି। ଠିକ ଅଛି, ଓକେ କ୍ଲିୟର। ଦେଖ ପିଲାମାନେ, this poem belongs to the genre of a poetry called Carpe Diem। ପିଲାମାନେ ଇଏ ଗୋଟେ ପୋଏମର ନାଁ, ଏ ପୋଏମରୁ ଆସିଅଛି। Carpe Diem popularly translated as seize the day is a phrase from a Latin poem from Horace। ଦେଖ ଏ ସମ୍ପୂର୍ଣ୍ଣ କଥା କହିପାରିବା ଆମେ ଯଦି କହିବା କବିତାଟି କାର୍ପେ ଡିଏମ୍ ନାମକ କବିତାରୁ ଆସିଅଛି, ବା ଆମେ ସିରିୟସଲି କହିବା ଦିସ୍ ପୋଏମ୍ ଇଜ ବିଲଙ୍ଗସ୍ ଟୁ ଦ ଜେନର ଅଫ ପୋଏଟ୍ରି କଲ୍ଡ କାର୍ପେ ଡିଏମ୍। ଏତିକି ପିଲାମାନେ ସରିଛି। କାର୍ପେ ଡିଏମ୍ ପୋଏମରୁ କବିତାଟି ଆସିଅଛି ଏବଂ କାର୍ପେ ଡିଏମ୍ ଯୋଉ କବିତାଟି ପପୁଲାରଲି ଟ୍ରାନ୍ସଲେଟେଡ୍ ଆଜ୍ ବା କହିପାରିବା ଲୋକପ୍ରିୟତା ଯୋଉ, ଯେମିତି ଭାବିନିଅ ଶ୍ରୀମଦ୍ ଭଗବତ ଗୀତା ଗୋଟେ ଲେଖା ହେଇଥିଲା, ବର୍ତ୍ତମାନ କହିପାରିବା 50 ପ୍ରକାଶନ ବାହାରିଲାଣି, କିନ୍ତୁ ସେ ଗୀତାକୁ ହିଁ ସମସ୍ତେ କ'ଣ କରୁଛନ୍ତି, ପ୍ରକାଶ କରୁଛନ୍ତି ବା ଗୀତାକୁ ହିଁ ସମସ୍ତେ କ'ଣ କରୁଛନ୍ତି, ଟ୍ରାନ୍ସଲେଟ୍ କରୁଛନ୍ତି। ତେଣୁକରି ସେମିତି କହିପାରିବା जो पॉपुलरली ट्रांसलेटेड होता है लोकप्रिय जो ट्रांसलेट होता है ताहा होची सीज द डे इज ए फ्रेज हम कहि परिबा फ्रॉम ए लैटिन पोएम बाय होराको। होराको पोएम पिला माने कोनोसी जागर ना हेतै परि कोनोसी सेंस ना हेतै जोटा हम जानिने। ओके, कार्पे डीएम कविताटी कोन हेछि ना सीज डे भाबरे अनुवाद करा जायछि जहा होरास्को पिला माने कोनोसी जागा न एठी सेंस के मोर मिस्टेक रहला जे होरास्को सन पिला माने जणे कहि परिबा जणे लेखक ना जणे राइटर ना एवं राइटर ताको कोन करथिले ट्रांसलेट करथिले। होरास्को लैटिन कवितार एक काव्य थिला, से काव्य ही याको अणा जाइछि। क्लियर बुझि परलो? दिस पोएम्स इंस्पायर अस टू मेक द मोस्ट ऑफ टाइम। ए कविताटी कोन हेछि ना कहि परिबा इंस्पायर अस कहले कि लेखक कहउचंती, लेखक कि पिला माने हम कहि परिबा लॉन्ग फेलो कहउचंती जे कविताटी मते बहुत प्रेरणा देइछि, कविताटी मते बहुत प्रेरणा देइछि, मते मोस्ट ऑफ टाइम कवितारे बहुत किछि सिखिछि बोले एटी कवि वर्णना करिचंती। ओके, देखिबा read through the poem and note how the poet urges पिला माने कहले इच्छा करिबा us not to think that life is sad and
ପର୍ପଜଲେସ୍ ଏଠି କବିତାଟିକୁ ପଢ। ଏଠି କୁହାଯାଇଛି କବିତାଟିକୁ ତମମାନେ ଭଲସେ ପଢ। ଏ କବିତାଟି ପଢିଲେ କଣ ହବ ପିଲାମାନେ ତମେ ଜାଣିପାରିବ ଜୀବନ ଦୁଃଖଦାୟକ ନୁହଁ ବୋଲି କବି ଏଠି ଆମକୁ ପ୍ରେରଣା ଦେଇଛନ୍ତି ବା ଇଚ୍ଛା କରି ବୁଝେଇଛନ୍ତି। ପର୍ପଜଲେସ୍ ଆମେ କହିପାରିବା ଆମ ଜୀବନ ଉଦ୍ଦେଶ୍ୟହୀନ ନୁହଁ ଆଣ୍ଡ ହାଉ ଟୁ ଇନ୍ସପାୟାର ଏବଂ କିଭଳି ଭାବରେ ଆମେ ଅନ୍ୟକୁ ପ୍ରେରଣା ଦେଇପାରିବା ଅର୍ ଟୁ କଣ୍ଡକ୍ଟ ଆୱାର ସେଲ୍ଫ ଏବଂ ଆମେ ନିଜେ ପ୍ରତିଦିନ ନିଜକୁ ନିଜ ଭଲ କରିବା ଇନ୍ ସଚ୍ ଏ ୱେ ଦ୍ୟାଟ୍ ୱି ମେ ଫାଇଣ୍ଡ ଆୱାର ସେଲ୍ଫ ଏଭ୍ରି ଡେ ବେଟର ଦ୍ୟାନ୍ ବିଫୋର। ପ୍ରତିଦିନ ଆମେ ଅନ୍ୟ ଅଲଗା ଦିନ ଅପେକ୍ଷା ବା ପୂର୍ବ ଦିନ ଅପେକ୍ଷା କେମିତି ଭଲ କରିପାରିବା ଆମେ ଚେଷ୍ଟା କରିପାରିବା। ଲିଭିଂ ହାର୍ଡ ଆଣ୍ଡ ଲିଭିଂ ଦ ରିଜଲ୍ଟସ୍ ଅଫ୍ ଗଡ୍ ଏବଂ କଠିନ ପରିଶ୍ରମ କରିବା ଭଗବାନଙ୍କ ଉପରେ କର୍ମର ଫଳ ଆମେ ଛାଡ଼ିଦେବା। ଯଦି ପିଲାମାନେ ଟିକେ ସାରାଂଶ ବୁଝିବା ଦେଖ ଦେଖ read through the poem and note how the poet urges us not to think that life is sad and purposeless and how he inspires us to conduct ourselves each day such a way that we may find ourselves every day better than before, living hard and leaving the results to God। ପିଲାମାନେ ପ୍ରଥମେ ପଢିବା ବୁଝିବା କଣ ହେଲା ନା କବିତା ପଢନ୍ତୁ ଏବଂ ଧ୍ୟାନ ଦିଅନ୍ତୁ। ଧ୍ୟାନ ଦେଇକି ଦେଖନ୍ତୁ କବିତାଟି ପଢି ସାରିଲା ପରେ ଦେଖିବ ନୋଟ୍ ହାଉ ଦ ପୋଏଟ୍ କବି କିଭଳି ଭାବରେ ଆମ ଜୀବନକୁ ଦୁଃଖଦାୟକ ଏବଂ ଉଦ୍ଦେଶ୍ୟହୀନ ଭାବିବାକୁ ମନା କରୁଛନ୍ତି। କବି କହିଛନ୍ତି urges us not to think ଆମେ ଚିନ୍ତା କରିବା ନାହିଁ that life is sad ଆମ ଜୀବନ ହେଉଛି ଦୁଃଖମୟ and purposeless ଆମ ଜୀବନ ଉଦ୍ଦେଶ୍ୟହୀନ। କବି ଏଠି କହିଛନ୍ତି ଆମ ଜୀବନ ଉଦ୍ଦେଶ୍ୟହୀନ ଏବଂ କହିପାରିବା ଦୁଃଖ ବୋଲି ଭାବିବା ଉଚିତ ନୁହେଁ। କବି ଏଠି ନିଜେ ଏଠି ଆମକୁ ୱାର୍ଣ୍ଣିଂ ଟାଇପର କହିଛନ୍ତି ବା କହିଛନ୍ତି ଆମ ଜୀବନ ସବୁବେଳେ ଉଦ୍ଦେଶ୍ୟମୟ ହେବା ଦରକାର ଏବଂ ଭଲ ହେବା ଦରକାର। ତାବି କେମିତି ଆମେ କିପରି ଭାବରେ ପ୍ରତ୍ୟେକ ଦିନ ମାନେ ଏଠି ଯୋଉ ଲେଖା ଅଛି ଆଣ୍ଡ ହାଉ ଇନ୍ସପାୟାର ଟୁ ଅସ୍ କଣ୍ଡକ୍ଟ ଆୱାରସେଲ୍ଫ ଇଚ୍ ଡେ ପ୍ରତିଦିନ ଆମେ କେଉଁଭଳି ଭାବରେ ନିଜକୁ ପ୍ରେରଣାଦାୟକ ଦେଇ କରିପାରିବା ସଚ୍ ଏ ୱେ ଦ୍ୟାଟ୍ ମେ ଫାଇଣ୍ଡ ଆୱାରସେଲ୍ଫ ଏବଂ ନିଜକୁ ଅଧିକ ଭଲ ଆମେ କରିପାରିବା ଆଚରଣରେ ପରିବର୍ତ୍ତନ ଆଣିପାରିବା ଏବଂ ଆମ ବ୍ୟବହାରରେ ପରିବର୍ତ୍ତନ ଆଣିପାରିବା ଆମ କର୍ତ୍ତବ୍ୟ ପ୍ରମାଣ କରିପାରିବା ଏବଂ ପୂର୍ବ ଅପେକ୍ଷା ଭଲ କାର୍ଯ୍ୟ କରି ଏଭ୍ରିଡେ ବେଟର ଦେନ୍ ବିଫୋର। ତ ପିଲାମାନେ ଆମେ ପୂର୍ବ ଅପେକ୍ଷା ଭଲ କାର୍ଯ୍ୟ କରିପାରିବା ଏବଂ ତା ସହିତ କଠିନ ପରିଶ୍ରମ କରିବା ଏବଂ ଫଳାଫଳ ଯାହା ବି ଅଛି ଷ୍ଟ୍ରିଭିଂ ହାର୍ଡ କଠିନ ପରିଶ୍ରମ କରିବା ଯୁଝିବା ପରିଶ୍ରମ କରିବା ଆଣ୍ଡ ଲିଭିଂ ଦ ରେଜଲ୍ଟ ଫର ଗଡ୍ ଏବଂ ଭଗବାନଙ୍କୁ ଛାଡ଼ିଦେବା ସେ ଆମକୁ କଣ ଫଳ ଦେବେ ବା କଣ ସେ ଆମକୁ ରେଜଲ୍ଟ ପ୍ରକାଶ କରେଇବେ। ବୁଝିପାରିଲେ ପିଲାମାନେ ପିଲାମାନେ ବର୍ତ୍ତମାନ ଆମେ ଯିବା ପୁରା ପ୍ରପର ବିଷୟ ଭିତରକୁ ଚାପ୍ଟର ଭିତରକୁ ଆମେ ଆଲୋଚନା କଲେ ୱାର୍ମ ଅପ୍ ସରିଗଲା ପିଲାମାନେ ଇଣ୍ଟ୍ରୋଡ୍ୟୁସିଂ ସରିଗଲା ବର୍ତ୍ତମାନ ଆଲୋଚନା କରିବା ଦି ଟେକ୍ସଟ ଓକେ। ଦେଖ ପିଲାମାନେ ଦି ଟେକ୍ସଟ ଆମେ ପଢିବା ବର୍ତ୍ତମାନ ବୁଝିବା ପୁରା ଟିକିନିକି ବୁଝିବା ଓକେ ଲାଇନ୍ ବାଇ ଲାଇନ୍ ବୁଝିବା। ଟେଲ୍ ମି ନଟ୍ ଇନ୍ ମୋର୍ନଫୁଲ ନମ୍ବର୍ସ ପିଲାମାନେ ଧ୍ୟାନ ଦିଅ କୁହାଯାଉଛି ଟେଲ୍ ମି ନଟ୍ ଇନ୍ ମୋର୍ନଫୁଲ ନମ୍ବର୍ସ। ଟେଲ୍ ମି କହିଲେ କୁହ ମତେ ନଟ୍ ଇନ୍ କହିଲେ ନାହିଁରେ କେମିତିରେ ନା ମୋର୍ନଫୁଲ କହିଲେ ପିଲାମାନେ ଆମେ କହିପାରିବା ଦୁଃଖଦ ଆମେ କହିପାରିବା ସ୍ୟାଡ ସେନ୍ସ ଆମେ କହିପାରିବା। ନମ୍ବର୍ସ କହିଲେ ପିଲାମାନେ ଏଠି ଆମେ କହିପାରିବା କଥାରେ ବଚନ ବା ଆମେ କହିପାରିବା ଢଗ ଓକେ ବା ଆମେ କହିପାରିବା ପିଲାମାନେ ସଙ୍ଗୀତ ନମ୍ବର୍ସ ବି ବେଳେବେଳେ ଆମେ କହିପାରିବା ସଙ୍ଗୀତ ଆମେ ପଢିଛେ ଆମର 10th ରେ ଓକେ। ତ ଏଠି କବି କଣ କହୁଛନ୍ତି ଟେଲ୍ ମି ନଟ୍ ଇନ୍ ମୋର୍ନଫୁଲ ନମ୍ବର୍ସ ମାନେ ମତେ ଦୁଃଖରେ କୁହ ନାହିଁ ବା ମତେ କଣ ଶୋକରେ କୁହ ନାହିଁ ମତେ ତୁମେ ବିଷାଦରେ କୁହ ନାହିଁ। ଲାଇଫ ଇଜ ବଟ୍ ମାନେ ଏମ୍ପ୍ଟି ଡ୍ରିମ୍ ଲାଇଫ କହିଲେ ପିଲାମାନେ ଜୀବନ ଇଜ ବଟ୍ ଆନ୍ ଏମ୍ପ୍ଟି ଡ୍ରିମ୍ ବଟ୍ ଆନ୍ ଏମ୍ପ୍ଟି ଡ୍ରିମ୍ କହିଲେ ଜୀବନ ଖାଲି ଗୋଟେ ସ୍ୱପ୍ନ ନୁହଁ ଜୀବନ ଖାଲି ଗୋଟେ ସ୍ୱପ୍ନ ନୁହଁ। ଏଠି କବି କହୁଛନ୍ତି ଟେଲ୍ ମି ନଟ୍ ଇନ୍ ମୋର୍ନଫୁଲ ନମ୍ବର୍ସ ମତେ ଦୁଃଖରେ କୁହ ନାହିଁ ବିଷାଦରେ କୁହ ନାହିଁ ଜୀବନ ଗୋଟିଏ ମୋର୍ନଫୁଲ ନମ୍ବର୍ସ ବା ଜୀବନ ଗୋଟିଏ ଏମ୍ପ୍ଟି ଡ୍ରିମ୍ ଜୀବନ ଗୋଟିଏ କଣ ଆମର ଖାଲି ସ୍ୱପ୍ନ ଜୀବନ ଖାଲି ସ୍ୱପ୍ନ ଦେଖିବାକୁ ଅଛି ମତେ ଏକଥା ଦୁଃଖରେ ତମେ କୁହ ନାହିଁ। ଫର ଦ ସୋଲ୍ ଇଜ ଡେଡ୍ ଦ୍ୟାଟ୍ ସ୍ଲମ୍ବର୍ସ ଫର ଦି ସୋଲ୍ ଇଜ ଡେଡ୍ ପିଲାମାନେ ଆମେ କହିପାରିବା ଫର ଦି ସୋଲ୍ କହିଲେ ଆତ୍ମା ଆତ୍ମା କହିଲେ ପିଲାମାନେ ଗୋଟେ ମଣିଷ ଜୀବନର ଆତ୍ମା ଗୋଟେ ବ୍ୟକ୍ତିର ଆତ୍ମା ଡେଡ୍ ଦ୍ୟାଟ୍ ସ୍ଲମ୍ବର୍ସ ମୃତ ସବୁବେଳେ ମୃତବତ କହିଲେ ପିଲାମାନେ ମୃତ ପରି ସବୁବେଳେ କଣ ଗୋଟେ ଆତ୍ମା ସବୁବେଳେ ଶୋଇ ରହିଛି ଆମେ ତ କେବେ ଦେଖିବାକୁ ପାଉନେ ଦ୍ୟାଟ୍ ସ୍ଲମ୍ବର୍ସ କହିଲେ ପିଲାମାନେ କଣ କହିପାରିବା ଯେ ସର୍ବଦା ଶୋକାକୁଳ ଅବସ୍ଥାକୁ ରହିଥାଏ ବା କହିପାରିବା ମାନେ ଶୋଇ ରହିଥାଏ ଯେ ସବୁବେଳେ ନିସ୍ତେଜ ହୋଇ ପଡି ରହିଥାଏ ଆମେ ସେ ସେନ୍ସକୁ କହିପାରିବା। ଫର ଦି ସୋଲ୍ ଇଜ ଡେଡ୍ ଦ୍ୟାଟ୍ ସ୍ଲମ୍ବର୍ସ ଆମେ କଣ କହିବା ପିଲାମାନେ ମାନେ ମନେ ରଖିବା ଆତ୍ମା ହେଉଛି ମୃତ ଯାହାକି ସବୁବେଳେ ଶୋଇ ରହିଥାଏ ଯାହାକି ସର୍ବଦା କଣ ମାନେ ବିଶ୍ରାମ ସ୍ୱରୂପ ରହିଥାଏ ଓକେ। ଆଣ୍ଡ ଥିଙ୍ଗସ୍ ଆର୍ ନଟ୍
what they seem and କହିଲେ ପିଲାମାନେ ଏବଂ things କହିଲେ ଜିନିଷପତ୍ର ଗୁଡ଼ିକ ଯୋଉ ଜିନିଷ ଆମ ଘରେ ବ୍ୟବହାର କରୁଛେ ସମାଜରେ ଅଛି ଆମେ ଯାହା ଦେଖୁଛେ ଯାହା ସହିତ ଆମେ ପରିଚିତ ହଉଛେ not what they seem କହିଲେ ପ୍ରତୀତ ହେବା ମାନେ ଜଣା ପଡିବା ଏଠି କୁହାଯାଉଛି and things are not what they seem ମାନେ ଜିନିଷ ଗୁଡ଼ିକ ବା ଆମେ କହିପାରିବା ଜିନିଷପତ୍ର ଗୁଡ଼ିକ ଯାହା ଆମକୁ ଦେଖାଯାଉଛି ବା ଯେପରି ଆମକୁ ଦେଖାଯାଉଛି ସେ ପ୍ରକୃତିରେ ସେପରି ନୁହନ୍ତି ବା ପ୍ରକୃତିରେ ସେପରି ସେମାନେ ପ୍ରକୃତିରେ ନୁହନ୍ତି ବା କହିବା ଯେଉଁ ଜିନିଷ ଗୁଡ଼ିକ ଆମ ଆଖିକି ଯେଉଁଭଳି ଭାବେ ଦେଖାଯାଉଛି ଧର ଚିକଚିକ କୌଣସି ଜିନିଷ କରୁଛି ସେ ପ୍ରକୃତିରେ ଚିକଚିକ ଜିନିଷ ନୁହଁ ବା କହିବାର ପ୍ରକୃତିରେ ସେ ଜିନିଷ ସେମିତି ନୁହଁ ଟିକେ ଯଦି ପିଲାମାନେ ସାରାଂଶ ପଢିବା ଆମେ ଟିକେ ଯଦି ବୁଝିଦେବା ଭଲସେ ଖାଲି ଲାଇନ୍ ବାଇ ଲାଇନ୍ ଟିକେ ମୁଁ ତୁମମାନଙ୍କୁ କହିଦେଉଛି Tell me not in mournful numbers, life is but an empty dream. For the soul is dead that slumbers, and things are not what they seem. ମୋତେ ତୁମେ ଦୁଃଖରେ କୁହ ନାହିଁ ଯେ ଜୀବନ କେବଳ ଏକ ସ୍ୱପ୍ନ ମୋତେ ଏକଥା ତମେ ଦୁଃଖରେ କୁହ ନାହିଁ କାନ୍ଦିକି କୁହ ନାହିଁ ଯେ ଜୀବନ ଗୋଟିଏ ଖାଲି ସ୍ୱପ୍ନ ଆତ୍ମା ହେଉଛି କ'ଣ ସବୁବେଳେ ମୃତ ଯାହାକି ସର୍ବଦା ଶୋଇ ରହୁଛି ନିସ୍ତେଜ ହୋଇ ପଡ଼ି ରହୁଛି ଏବଂ ସେ ଜିନିଷ ଗୁଡ଼ିକ and things are not what they seem ଏବଂ ସେ ଜିନିଷ ଗୁଡ଼ିକ ଯାହା ଆମକୁ ଦେଖାଯାଉଛି ଯାହା ଆମକୁ ପ୍ରତୀତ ହେଉଛି ତାହା ପ୍ରକୃତିରେ ସତ୍ୟ ନୁହେଁ ତାହା ପ୍ରକୃତିରେ ସେପରି ନୁହେଁ କ୍ଲିୟର ହେଲା ପିଲାମାନେ ଯିବା ନେକ୍ସଟ ଆମର ଷ୍ଟାଞ୍ଜାକୁ ଦେଖ ନେକ୍ସଟ ଷ୍ଟାଞ୍ଜା ପିଲାମାନେ କ'ଣ କହୁଛି ଲାଇଫ ଇଜ ରିଅଲ କହିଲେ ପିଲାମାନେ କ'ଣ ବୁଝିବା ଲାଇଫ ଇଜ ରିଅଲ କହିଲେ କ'ଣ ଲାଇଫ ଇଜ ରିଅଲ ଲାଇଫ ଇଜ ୟର୍ନେଷ୍ଟ ଲାଇଫ ଇଜ ରିଅଲ କହିଲେ ପିଲାମାନେ ଜୀବନ ହେଉଛି ବାସ୍ତବ ଏବଂ ଜୀବନ ହେଉଛି କ'ଣ ଆମେ କହିବା ମୂଲ୍ୟବାନ ପ୍ରକୃତ ୟର୍ନେଷ୍ଟ କହିଲେ ଆମକୁ ବହୁତ ପରିଶ୍ରମ ମିଳିଛି ବହୁତ ଉପାର୍ଜିତ କରି ଆମେ ଜୀବନ ପାଇଛେ ତାହା ହେଉଛି କ'ଣ ବାସ୍ତବ ତାହା ହେଉଛି କ'ଣ ପ୍ରକୃତ ତାହା ହେଉଛି କ'ଣ ମୂଲ୍ୟବାନ ଲାଇଫ ଇଜ ରିଅଲ ଜୀବନ ଆମର ବାସ୍ତବ ଏବଂ ଜୀବନ ଆମର ମୂଲ୍ୟବାନ ଜୀବନ ଆମର ମୂଲ୍ୟବାନ ଆଣ୍ଡ ଦି ଗ୍ରେଭ୍ ଇଜ ନଟ୍ ଇଟ୍ସ ଗୋଲ୍ ଆଣ୍ଡ ଏବଂ ଦି ଗ୍ରେଭ୍ କହିଲେ ପିଲାମାନେ କବର ଆମେ କହିପାରିବା ସମାଧି ଆମେ କହିପାରିବା ଯୋଉଠି ଲୋକ ଆମେ କହିପାରିବା ଆମ ଓଡ଼ିଆରେ ବା ଆମର କବର ସ୍ଥଳ ବା ସମାଧି ସ୍ଥଳ ଆମେ କହିପାରିବା ମଶାଣି ଏଠି କ'ଣ କୁହାଯାଉଛି ଆଣ୍ଡ ଦି ଗ୍ରେଭ୍ ଇଜ ନଟ୍ ଇଟ୍ସ ଗୋଲ୍ ଜୀବନର ଲକ୍ଷ୍ୟ କେବେ ବି ଆମେ କହିପାରିବା କବର ହେବା ଉଚିତ ନୁହେଁ ବା ଜୀବନର ଲକ୍ଷ୍ୟ କେବେ କବର ନୁହେଁ ଜୀବନର ଲକ୍ଷ୍ୟ କେବେ କବର ପ୍ରାପ୍ତ କରିବା ନୁହେଁ ଡଷ୍ଟ ଦୋ ଆର୍ଟ ଟୁ ଡଷ୍ଟ ଦୋ ରିଟର୍ନିଷ୍ଟ ପିଲାମାନେ ଆମେ କହିପାରିବା ଇଏ ହେଉଛି ଗୋଟେ ଆମର ତମେ ଜାଣିଛ ତମମାନେ କଲେଜରେ ପଢିଥିବ ଇଏ ହେଉଛି ଗୋଟେ ବାଇବେଲର ମାନେ କହିପାରିବା ଗୋଟେ ଶଳାକୁ ଟାଇଟଲକୁ ଲେଖା ଅଛି ଡାଇରେକ୍ଟ ଲେଖା ହେଇଛି ପୁରା ଅର୍ଥ ଯଦି ଆମେ କହିବା ଡଷ୍ଟ ଦୋ ଆର୍ଟ ତୁମେ ଧୂଳି ଡଷ୍ଟ ଦୋ ରିଟର୍ନିଷ୍ଟ ଏବଂ ତୁମେ ଧୂଳିରେ ମିଶିଯିବ ବା କହିପାରିବା ତୁମେ ଧୂଳିରେ ହିଁ ଜନ୍ମ ହେଇଛ ଧୂଳିକି ଫେରିଯିବ ଧୂଳିରେ ଜନ୍ମ ହେଇଛ ଧୂଳିରେ ହିଁ ମିଶିଯିବ ये सेंस को हम कहि पारे बाइबल रो गोटे कहानी बा बाइबल रो गोटे लाइन एटी डायरेक्ट लिखा है आज इट इज आनी कॉपी करा जाय छै वाज नॉट स्पोकन टू द सोल वाज नॉट स्पोकन ऑफ द सोल बा हम कथा कहि परिबा जे किंतु कवि कथा कहिसंदी आत्मा क्षेत्र रे वाज नॉट स्पोकन द सोल आत्मा क्षेत्र रे सब यूज करा भलो न काई ना हम आत्मा ही हम काम कर्म करिया पई सजा करूछि कर्तव्य करिया पई सजा करूछि अभिनय करिया को सजा करूछि अभिनय हम कोठी करूछे हम समाज रूपक कर्तव्यबोध जोटा आम करने आसीचे तेणुक कारण आत्मा केवे मृत नुहे आत्मा सर्वदा कौन शोई रही आत्मा केवे माने माने कौन मरब ना कारण व्यक्ति मर माने गोटे व्यक्ति ये कह जो कहले आत्मा है मृत्युवत आत्मा शोई रोच मृत्युवत कहले पिला माने मृत भली किंतु मरीनी कि व्यक्ति सब मर तार हाड़ मांस शरीर सब जड़ा हम कि आत्मा केवे मरब ना कहीं व्यक्तिर आत्मा सर्वदा प्रेरणादायक होता है तेणुक गोटे लोक मरीगला भी आम जो कथा मन पकाउे ताकू मन पकाउने शरीर मन पकाउने तार जो माने सेन्स तार जो अनुभव तार जो भल कर्म कुकर्म को मन पकाउे तथापि आउ टे आम सारांश पिला कही रखुचे नोट कर देख पे लाइफ इज रियल लाइफ इज यर्नेस्ट आम कहीपर जीवन हूँ वास्तव और जीवन हूँ मूल्यवान जीवन हूँ प्रकृत जीवन हूँ आम कहीपर कर्तव्यबोधर गोटे स्थान एंड द ग्रेव इज नॉट इट्स गोल और जीवन लक्ष्य कबर को ग्रहण करवा कबर को माने फेरी जावा समाधि की फेरी जावा मशाणी की फेरी जावा केबे भी हवा उचित नुह डस्ट दो आर्ट टू डस्ट टू रिटर्नेस्ट पिला माने ठीक जदियो आमे धूली रे ही जन्म जदियो आमे धूली रु ही जीवन प्राप्त करिचे तथापि धूली के आमे फेरी जावा किंतु जीवन प्रकृत आत्मा या जब धूली मिसी जावा वाज नॉट स्पोकन ऑफ द सोल आमे एटा एक कथा आमे केबे भी कहिबानी जे आमे धूली जन्म होचे धूली मिसी जावा आमे कर्तव्य काई करबा तनको एटा आमे आत्मा को कहिबानी हम शरीर कोन होची ना आत्मा रे परिचालित ओके तनको आम आत्मा द्वारा आमे परिचालित हेबा
ଏବଂ ଭଲ କର୍ମ କୁକର୍ମ ମାନେ ସୁକର୍ମ କରିବା, କୁକର୍ମଠୁ ଦୂରେଇ ରହିବା, ଯାହା ଫଳରେ ଆମେ ଆମ ଆତ୍ମାକୁ ଏଠି ଛାଡ଼ିଯିବା, ପ୍ରେରଣାଦାୟକ କରିକି ଛାଡ଼ି ଯାଇପାରିବା। ବୁଝିପାରିଲ? ଏଇମାନେ ଆମେ ଦେଖିବା ବର୍ତ୍ତମାନ ନେକ୍ସଟ। ନୋଟ୍ କର, ଓକେ, ନୋଟ୍ କର, ଓକେ। नो एन्जॉयमेंट एंड नो नॉट सरो। ଏଠି କବି କହୁଛନ୍ତି, କ'ଣ କହୁଛନ୍ତି? କବି ଲଙ୍ଗଫେଲୋ କହୁଛନ୍ତି ଯେ नो एन्जॉयमेंट, ନା କୌଣସି ସୁଖ ଉପଭୋଗ କରିବ, ଆଣ୍ଡ ନଟ୍ ସୋରୋ ବା ନଟ୍ ସୋରୋ କହିଲେ ପିଲାମାନେ, ନଟ୍ ସୋରୋ କହିଲେ ସୋରୋ କହିଲେ ପିଲାମାନେ ଦୁଃଖ, ନା କୌଣସି ଦୁଃଖ ଅନୁଭବ କରିବ। କୌଣସି ଉପଭୋଗ କରିବା ସୁଖ ଦରକାର ନାହିଁ, କୌଣସି ଦୁଃଖ ଉପଭୋଗ କରିବା ଆମର ଆବଶ୍ୟକ ନାହିଁ, କାରଣ ସୁଖ ଦୁଃଖ ଆମ ଜୀବନର ଅନ୍ତ ନୁହେଁ। ଇଜ୍ ଆୱାର ଡେଷ୍ଟିନ୍ ଏଣ୍ଡ ଅର୍ ୱେ। କାହିଁକି ପିଲାମାନେ ସୁଖ ଭୋଗ କରିବା, ଦୁଃଖ ଭୋଗ କରିବା, ଆମେ କର୍ତ୍ତବ୍ୟ ନ କରି ବସି ରହିବା, ଶୋଇ ରହିବା, ପଡ଼ି ରହିବା, ନିସ୍ତେଜ ହୋଇ ରହିବା ଆମର ବା ଆମ ଗୋଟେ ବ୍ୟକ୍ତିର ଜୀବନର ଅନ୍ତ ବାଟ ଏହା ନୁହେଁ ଯେ ସେ କେବଳ ସୁଖ ଦୁଃଖ ଭୋଗ କରିବାକୁ ଏଠିକି ଆସିଛି। କ'ଣ କରିଛି? କିନ୍ତୁ ଟୁ ଆକ୍ଟ, ଅଭିନୟ କରିବାକୁ ଆସିଛି। ଦ୍ୟାଟ୍ ଇଜ୍ ଟୁମୋରୋ। ଦ୍ୟାଟ୍ ଇଜ୍ ଟୁମୋରୋ କହିଲେ ପିଲାମାନେ ଗୋଟେ କୌଣସି କାର୍ଯ୍ୟ କରିବା ପାଇଁ ଆସିଛି, କୌଣସି କର୍ତ୍ତବ୍ୟ କରିବାକୁ ଆସିଛି, ଯାହା ଆସନ୍ତାକାଲିର ସମୟ ସହିତ କ'ଣ ହବ? ମିଶିବ। ଏବଂ କ'ଣ ହବ ଆସନ୍ତାକାଲିର ସମୟ ସହିତ? ଫାଇଣ୍ଡସ୍ ଅସ୍ ଫାର୍ଦର ଦ୍ୟାନ୍ ଟୁଡେ। ଅର୍ଥ କ'ଣ ପିଲାମାନେ? ଆଜିଠାରୁ ଅଧିକ ଭଲ ହବ। ଫାଇଣ୍ଡସ୍ ଅସ୍ କହିଲେ ପିଲାମାନେ ଖୋଜି ବାହାର କରିବା, ଫାର୍ଦର ଦ୍ୟାନ୍ ଟୁଡେ, ଆଜିଠୁ ଯେମିତି ଆମର କାଲି କ'ଣ ହଉ? ଅଧିକରୁ ଅଧିକ ଉନ୍ନତ ମାନର ହଉ, ଭଲ ହଉ, କର୍ତ୍ତବ୍ୟପରାୟଣ ହଉ, ଆମେ ସୁକର୍ମ କରିକି ଦେଶ ପାଇଁ, ଆମ ଜାତି ପାଇଁ, ଆମ ସମାଜ ପାଇଁ ପ୍ରେରଣାଦାୟକ ପାଲଟି ପାରିବା, ହେଇପାରିବା। ସାହସ ପିଲାମାନେ ପଢ଼ି ରଖିବା, ଜଷ୍ଟ ନଜର ପକେଇ ଦିଅ। ଦେଖ, नो एन्जॉयमेंट एंड नॉट सरो, ନା ଦୁଃଖ ଭୋଗ କରିବା ନା ସୁଖ ଭୋଗ କରିବା, ଇଜ୍ ଅ ଡେଷ୍ଟିନ୍ ଏଣ୍ଡ ଅର୍ ୱେ। ସୁଖ ଭୋଗ କରିବା ହଉ କି ଦୁଃଖ ଭୋଗ କରିବା ହଉ, ଏହା ଆମର ଡେଷ୍ଟିନ୍ ନୁହେଁ, ଏହା ଆମର ଲକ୍ଷ୍ୟ ନୁହେଁ, ଏହା ଆମର ପଥ ନୁହେଁ। ବଟ୍ ଟୁ ଆକ୍ଟ, ଆମର ପଥ କ'ଣ ଅଛି? ଅଭିନୟ କରିବା। ଦ୍ୟାଟ୍ ଇଜ୍ ଟୁମୋରୋ, ଆମେ ଆମ କର୍ତ୍ତବ୍ୟ କରିବା, ଯାହାକି ଫାଇଣ୍ଡସ୍ ଅସ୍ ଫାର୍ଦର ଦ୍ୟାନ୍ ଟୁଡେ, ଆମର ଏମିତି ଅଭିନୟ ହେବା ଦରକାର, ଏମିତି କର୍ତ୍ତବ୍ୟ ହେବା ଦରକାର, ଯାହା ଆଜିଠାରୁ କାଲି ଭଲ ହେବା ନିହାତି ଆବଶ୍ୟକ। ବା ଆଜିଠାରୁ କାଲି କ'ଣ ହବ? ଆମ ଜୀବନର କର୍ତ୍ତବ୍ୟ ଅଧିକା ଭଲ ହବ, ସମାଜ ପାଇଁ ପ୍ରେରଣା ଆମ ପାଇଁ ବହୁତ ଭଲ ହବା ଦରକାର। ଓକେ, ଆର୍ଟ ଇଜ୍ ଲଙ୍ଗ ଆଣ୍ଡ ଟାଇମ୍ ଇଜ୍ ଫ୍ଲିଟିଂ। ଆର୍ଟ ଇଜ୍ ଲଙ୍ଗ ପିଲାମାନେ କହିଲେ, ଆଣ୍ଡ ଟାଇମ୍ ଇଜ୍ ଫ୍ଲିଟିଂ। ଫ୍ଲିଟିଂ କହିଲେ ପିଲାମାନେ ଉଡ଼ିଯିବା, ଭାସିଯିବା, ଗତିଶୀଳ ହେଇଯିବା। ଆର୍ଟ ଇଜ୍ ଲଙ୍ଗ କହିଲେ ଆମର ଅଭିନୟ ବହୁତ ଲମ୍ବା ଅଛି, ଆମ ଅଭିନୟ ବହୁତ ବାଟ ଅଛି, ଆମର ଅଭିନୟ ବହୁତ ଦୂର ଅଛି। ଏଠି କହିବା ପିଲାମାନେ ଆର୍ଟ ଇଜ୍ ଲଙ୍ଗ ଆଣ୍ଡ ଟାଇମ୍ ଇଜ୍ ଫ୍ଲିଟିଂ। ଅଭିନୟ ହଉ, ଆମର କର୍ତ୍ତବ୍ୟ ହଉ, ଆମର କର୍ମ ହଉ, ତାହା ଅପରିମେୟ ବା କହିପାରିବା ତାହା ହେଉଛି କ'ଣ? ଗତିଶୀଳ ଏବଂ ଅଧିକ ଅଛି, କିନ୍ତୁ ସମୟ ହେଉଛି ସୀମିତ। ଟାଇମ୍ ଇଜ୍ ଫ୍ଲିଟିଂ, ସମୟ ଅତିକ୍ରମ କରିଯାଉଛି। ଆଣ୍ଡ ଆୱାର ହାର୍ଟସ୍ ଦୋ ଷ୍ଟାଉଟ୍ ଆଣ୍ଡ ବ୍ରେଭ୍। ଏଠି କୁହାଯାଉଛି ଯଦିଓ ଆତ୍ମା ଆମର, ହୃଦୟ ବା ଆମର ଜଣେ ବ୍ୟକ୍ତିର, ସମାଜରେ ଥିବା କୌଣସି ବ୍ୟକ୍ତିର ହୃଦୟ ଯଦିଓ ଶକ୍ତ, ବା ସେ ଯଦିଓ ଆମେ କହିପାରିବା ଦୃଢ଼, ଦୋ ଷ୍ଟାଉଟ୍ ଆଣ୍ଡ ବ୍ରେଭ୍, ଯଦିଓ ସାହସ ବା ଆମେ ଯଦିଓ ସାହସିକତା ସହିତ ସବୁ ଜିନିଷ ଗ୍ରହଣ କରିପାରୁଛେ, ଷ୍ଟିଲ୍ ଲାଇକ୍ ମଫଲ୍ ଡ୍ରମ୍ସ ଆର୍ ବିଟିଂ। ମଫଲ୍ ଡ୍ରମ୍ସ ପିଲାମାନେ କହିଲେ ଆମେ କହିପାରିବା ଯୋଉଟା କବର ପାଖକୁ ଯିବା ବେଳେ ଯୋଉ ସଙ୍ଗୀତ ବଜେଇକି ଆମେ ଯାଉ ଦୁମ୍ ଦୁମ୍ କରିକା, ସେଇଟା ଆମେ କହିପାରିବା। ଆମେ କହିପାରିବା ଏମିତି ସମାଧି ଆଡ଼କୁ ଗତିଶୀଳ କରିବା ପାଇଁ ଯୋଉ ଡ୍ରମ୍ ବାଜେ, ମଫଲ୍ ଡ୍ରମ୍ସ କହନ୍ତି। ବିଟିଂ କହିଲେ ବାଜୁଛି। ଷ୍ଟିଲ୍ ଲାଇକ୍ ମଫଲ୍ ଡ୍ରମ୍ ଆର୍ ବିଟିଂ, ତାର ଅର୍ଥ କ'ଣ ପିଲାମାନେ? ମନେ ରଖିବା ଦରକାର ଯେ ଆମ ହୃଦୟ ଗୋଟେ ଡ୍ରମ୍ ଭଳି ବାଜୁଛି। କେମିତି ବାଜୁଛି? ଷ୍ଟିଲ୍ ଲାଇକ୍ ମଫଲ୍ ଡ୍ରମ୍ ଭଳି, ମାନେ ଗୋଟେ ଆମେ କହିପାରିବା ଆମର କପଡ଼ା ଦ୍ୱାରା ତାକୁ ଘୋଡ଼େଇ ରଖିଥାନ୍ତି, ଗୋଟେ ଧରନ୍ତୁ ଗୋଟେ ଏମିତି ଡ୍ରମ୍ ହେଇଥିବ, ଗୋଟେ କପଡ଼ା ଦ୍ୱାରା ଆଚ୍ଛାଦିତ ହେଇଥିବ, ବାଜୁଥିବ କେତେବେଳେ? ଯେତେବେଳେ ମାନେ କୌଣସି ମଣିଷ ମୃତ୍ୟୁ ହୁଏ। ସେଟା ବେସିକାଲି ଆମର ଏପଟେ ନାହିଁ, ଓଡ଼ିଶା ସଂସ୍କାର ଭିତରେ ନାହିଁ, ତ ସରିଲା କଥା। କିନ୍ତୁ ତମେ ମନେ ରଖ, କପଡ଼ା ଦ୍ୱାରା ଆଦୃତ ଏକ ଡ୍ରମ୍, ଯାହା ଫ୍ୟୁନେରାଲ ସେରିମନି ବା କହିପାରିବା ଏକାଦଶା କି ଦଶା କାର୍ଯ୍ୟରେ ଲାଗିଥାଏ, ମୃତ୍ୟୁ କାର୍ଯ୍ୟରେ ଲାଗିଥାଏ। ତ ତଥାପି ଆମର ହୃଦୟ ହେଉଛି ଗୋଟେ ଡ୍ରମ୍ ଭଳି, ସବୁବେଳେ ବାଜୁଅଛି, ଯେମିତି ଆମ ସମୟ ଅତିକ୍ରାନ୍ତ ହେଇଯାଉଛି, ସରି ଆସୁଛି। ଫ୍ୟୁନେରାଲ ମାର୍ଚେସ୍ ଟୁ ଦ ଗ୍ରେଭ୍। ହଁ, ଏଠି ଲେଖାଗଲା ଯେ ସେ ବାଜାଟା ହେଉଛି କ'ଣ? ଯେ ଆମର ସମାଧି ସମୟରେ, ଶବ ସତ୍କାର ସମୟରେ ଯୋଉ ବାଜା ବାଜେ, ଫ୍ୟୁନେରାଲ ମାର୍ଚେସ୍ କହିଲେ ସତ୍କାର ସମୟରେ, ଟୁ ଦ ଗ୍ରେଭ୍ ଆମେ ଯେତେବେଳେ ଯାଉ କୋଉଠିକି? ମଶାଣିକି। ଆମେ କହିବା ଆମେ ଯେତେବେଳେ କବରକୁ ଯାଉ, ସେ ସମୟରେ ସେ ବାଜା ଆମର ବାଜେ, ଏବଂ ଆମ ହୃଦୟ ସବୁବେଳେ ସେମିତି ବାଜୁଛି। ସମୟ ଅତିକ୍ରମ ହେଉଛି, 60 ସେକେଣ୍ଡରେ 72 ଥର ମିନିମମ୍ଟା ଆମେ କହିପାରିବା କ'ଣ? ଛାତିର ସ୍ପନ୍ଦନ ଆମର ଧକ୍ ଧକ୍ ହେଉଛି, ତ ସମୟ ଆମର କ'ଣ? ଅତିକ୍ରମ ହେଉଛି। ଏ ସେନ୍ସ କବି କହିଛନ୍ତି। ଓକେ, ଦେଖିବା ପିଲାମାନେ ଆମର ନେକ୍ସଟ। In the walls broad field of battle,
बढ़िया कथा पिला लेखा गला इन द वर्ल्ड्स ब्रॉड फील्ड पिला माने कहि परिबा ब्रॉड फील्ड कहले विराट क्षेत्र कि क्षेत्र युद्ध क्षेत्र इन द वर्ल्ड्स कहले विश्व कहार इन द विवेक ऑफ लाइफ विवेक पिला माने आर अर्थ हम कोन कहि परिबा द अर्थ होची माने देखो भाविना एमती कहबा क्षणस्थायी एमती लिखि परिबा क्षणस्थायी हे परिबो तापरे सामान्य स्थायी आम कहि परिबा किछि समय पाई अल्प समय पाई कम स्पेस कम टाइम आम कहि परिबा और सम मोमेंट विवेक ऑफ लाइफ कहले पिला माने आम कहि परिबा जे हमर क्षणस्थायी जीवन बा द्वंद्वपूर्ण जीवन होची हमर इन द वर्ल्ड्स ब्रॉड फील्ड ऑफ बैटल किंतु जीवन होची एक दुनिया रूपक एक युद्ध क्षेत्र बा कर्म क्षेत्र किंतु हम जीवन कोन क्षणस्थायी दुनिया रूपक विराट युद्ध क्षेत्र आम जीवन होची क्षणस्थायी बी नॉट लाइक डम ड्राइवन कैटल गोरु भाया चरी जीवा लाइक डम कहले पिला माने बोका पाल्टी जीवा आम चालक पाल्टी जीवा बा आमे गोटे माने परिचालित पाल्टी जीवा बुक पाल्टी जीवा गधा पाल्टी जीवा बी नॉट लाइक डम गोटे गध भली हो नाही गोटे बुक भरी अभिनय कर नाही गोरु भली तमे माने चाल नाही गोरु कहले पिला माने अड़ई कि नियंती 50-60 गोरु तो माने अड़ई कि नब देखियो केही काहाकू बाट जान नथबे आगटा जुआड़ जीव सब पछ सियाड़ जीवे तो से सेंस कहूची बी नॉट लाइक डम बुक हो नाही गध हो नाही गोरु भली हो नाही बी ए हीरो इन द स्ट्राइफ कहले पिला माने आमे जाको सेंस रखिबा जे तुमे तमर अभिनय रे हीरो पाल्टी जीव बी द हीरो इन द स्ट्राइफ कहले तुमे तम कर्तव्य परायण जीवन रे तुमे माने हीरो पाल्टी जीव बी हीरो गोटे नायक पाल्टी जाओ गोटे वीर पाल्टी जाओ गोटे हीरो हो जाओ और समस्त सहित समान है कि सेमती फोर बाय हो दोर बाय धो सेमती हुआ नहीं सारांश पिला माने देखिदबा टिके ओके देखो इन द वर्ल्ड्स ब्रॉड फील्ड ऑफ बैटल ये दुनिया रूपक एक विराट युद्ध क्षेत्र रे इन द विवेक ऑफ लाइफ आमे क्षणस्थायी जीवन धरी बी नॉट लाइक डम मुक भली हेबा नाही ड्राइवन कैटल गोरु भली हेबा नाही बी ए हीरो इन द स्ट्राइफ आमे आम निज जीवन कर्म कर्तव्य अभिनय दायित्वबोध सब आम ठीक रे करिबा एवं आमे आम जीवन हीरो पलटिबा एवं प्रेरणादायक हो पारिबा आम आगामी पीढ़ी पाई क्लियर बुझी पारलो जिबा पिला माने नेक्स्ट हमर स्टांजा 24 देखिबा सॉरी देखो ट्रस्ट नो फ्यूचर हाउएवर प्लीजेंट ठीक बढ़िया कथा पिला लिखा जे ट्रस्ट नो फ्यूचर तो कौन भविष्य को केबे विश्वास कर नहीं तुम जान भविष्य सब क्षीणस्थायी तुम जहाँ आलोचना कर भाभी केबे भी हबनी सब माने एलिमिनेट हो जाऊ तो जदि भावुच तुम भविष्य सुदृढ़ सुंदर तुम भविष्य अति माने चिरस्थायी हाउएवर प्लीजेंट ता सुख हो कि दुख हो तुम जानी सारे भविष्य सुंदर तथापि विश्वास कर ना ट्रस्ट कर ना जमा विश्वास कर ना लेट द डेड पास्ट बुझी इट्स डेड आम कहीपर कौन अतीत हूँ मृत लेट द डेड पास्ट अतीत आम हूँ मृत्युवत अतीत हूँ संपूर्ण मृत आम बदल पारानी बिरी इट्स डेड तुम कौन या बदल पारनी केवे तुम कौन अतीत को कौन चेंज कर परिवर्तन कर सॉरी पिला माने लेट द डेड फास्ट बी डू इट्स डेड एक्ट अभिनय कर एक्ट इन द लिविंग प्रेजेंट वर्तमान जीवन जो बास करुछ आम कहीपर अभिनय हो कर्तव्य हो कर्म हो जहाँ वर्तमान जीवन में बंचीचे आम से खुशी खुशी करने को पड़ो प्रेजेंट कहले वर्तमान जहाँ भी कर हृदय सहित कर हार्ट विथिन एंड गॉड ओवरहेड पिला माने एटा ओवरहेड ओके हार्ट विथिन हृदय कर भगवान ऊपर अच्छा आम कहीपर हृदय कार्य कर हृदय कर्तव्य कर हृदय कर्म कर तेणु कर्तव्य को एभली भाव कर संसार में जहाँ भी तुम कर्तव्य कर जाओ तुम मान प्रेरणादायक हो पार एवं भगवान ऊपर अच्छा से सब देखुं तुम को ए कर्तव्य को ठीक से लिभेबार अच्छे पे सारांश पढ़ना टिके टिके ओके देखो ट्रस्ट नो फ्यूचर भविष्य को विश्वास कर ना हाउएवर प्रेजेंट भविष्य जिते भी सुखकर हो लेट द डेड पास्ट जो अतीत को अतिक्रम कर मृत हो बिरू इट्स डेड एवं जहाँ भी आम कबर दे देचे जहाँ भी बीते सारी जहाँ भी आम
ଅତୀତ କରିସାରିଛେ ତାହା କେବେ ବଦଳାଇ ପାରିବା ନାହିଁ। ଆକ୍ଟ ଅଭିନୟ କର, ଆକ୍ଟ ଇନ୍ ଦ ଲିଭିଂ ପ୍ରେଜେଣ୍ଟ, ବର୍ତ୍ତମାନ ସମୟରେ ବଞ୍ଚ ଏବଂ ବର୍ତ୍ତମାନକୁ ଅଧିକରୁ ଅଧିକ ଭଲ କର। ହାର୍ଟ ୱିଦିନ୍, ହୃଦୟରୁ କାର୍ଯ୍ୟ କର। ଆଣ୍ଡ ଗଡ୍ ଓଭରହେଡ୍, ଓ ମୁଣ୍ଡ ଉପରେ ଭଗବାନଙ୍କ ହାତ ଅଛି ବା ଭଗବାନ ତୁମ ଉପରେ ଅଛନ୍ତି, ସେ ତୁମକୁ ତୁମ କର୍ତ୍ତବ୍ୟର ଫଳ ବା ଆମେ କହିପାରିବା ରେଜଲ୍ଟ ନିଶ୍ଚିତ ପ୍ରଦାନ କରିବେ। ଓକେ, ଦେଖିବା ଲାଇଫ୍ସ ଅଫ୍ ଗ୍ରେଟ୍ ମେନ୍ ଅଲ୍ ରିମାଇଣ୍ଡ ଅସ୍। ପିଲାମାନେ ବଢ଼ିଆ କଥାଟିଏ। ଲାଇଫ୍ସ କହିଲେ ଜୀବନ, କାହାଣୀ, ଜୀବନୀ ବା ତାଙ୍କର ମହାପୁରୁଷଙ୍କର କାହାଣୀ। ଅଫ୍ ଗ୍ରେଟ୍ ମେନ୍, ମହାପୁରୁଷମାନଙ୍କର ଅଲ୍ ରିମାଇଣ୍ଡ ଅସ୍, ଆମର ସବୁ ମନେ ଅଛି। ଏଠି ପିଲାମାନେ ଆମେ କହିପାରିବା ଲାଇଫ୍ସ ଅଫ୍ ଗ୍ରେଟ୍ ମେନ୍, ମହାପୁରୁଷମାନଙ୍କର ଜୀବନୀ, ମହାପୁରୁଷମାନଙ୍କର କାହାଣୀ ଏବଂ ସେମାନଙ୍କର କର୍ମ କର୍ତ୍ତବ୍ୟ, ସେମାନଙ୍କର ଦେଶ ପ୍ରତି ଉତ୍ସର୍ଗ, ତ୍ୟାଗ ସବୁ ଆମର ମନେ ଅଛି। ୱି କ୍ୟାନ୍ ମେକ୍ ଆୱାର ଲାଇଫ୍ ସବ୍ଲାଇମ୍, ୱି କ୍ୟାନ୍ ମେକ୍ ଆୱାର ଲାଇଫ୍ ସବ୍ଲାଇମ୍। ସବ୍ଲାଇମ୍ ଅର୍ଥ ପିଲାମାନେ ଆମେ ପବିତ୍ର କରିପାରିବା, ଆମେ କହିପାରିବା କି ମାନେ ଧର୍ମାଭିମୁଖୀ କରିପାରିବେ, ଧର୍ମାଭିମୁଖୀ କରିପାରିବା। ୱି କ୍ୟାନ୍ ମେକ୍ ଆୱାର ଲାଇଫ୍ ସବ୍ଲାଇମ୍, ଆମେ କ'ଣ କରିପାରିବା, ଆମେ ଆମର ଜୀବନକୁ ପବିତ୍ରମୟ, ପ୍ରେରଣାଦାୟକ ବା କର୍ମମୟ କରିପାରିବା ବା ମହାନ କରିପାରିବା। ଆଣ୍ଡ ଡିପାର୍ଟିଂ ଲିଭ୍ ବିହାଇଣ୍ଡ ଅସ୍, ଯେତେବେଳେ ଆମେ ଛାଡ଼ିବା, ଡିପାର୍ଟିଂ କଲେ ପିଲାମାନେ ପ୍ରସ୍ଥାନ କରିବା, ଲିଭ୍ ବିହାଇଣ୍ଡ ଅସ୍ ଆମେ ପଛକୁ ଦେଖିବା ବା ଆମେ କହିପାରିବା ଯେତେବେଳେ ଆମେ ଗଲା ପରେ ଆମ ପ୍ରକୃତ କର୍ତ୍ତବ୍ୟ ସଂସାରରେ ଆମେ କ'ଣ କରିଛେ ତାକୁ ଦେଖିବା ବା ଚାହିଁବା। ଫୁଟପ୍ରିଣ୍ଟସ୍ ଅନ୍ ଦ ସ୍ୟାଣ୍ଡ ଅଫ୍ ଟାଇମ୍, ସମୟ ରୂପକ ବାଲିରେ, ସ୍ୟାଣ୍ଡ ଅଫ୍ ଟାଇମ୍ କହିଲେ ସମୟ ରୂପକ ବାଲିରେ ଆମର ଯେତେବେଳେ ପାଦ ଚିହ୍ନକୁ ଆମେ ଦେଖିବା, ଯାହା ଯେତେବେଳେ ଚିତ୍ର ପଡ଼ିଥିବ ଆମେ ଚାଲିଥିବା ଯେଉଁ ପାଦ ଚିହ୍ନ ପିଲାମାନେ ଆମେ କହିପାରିବା ଯଦି ଦେଖିବା, ଆମେ କ'ଣ ଦେଖିବା, ଆମେ କରିଥିବା କର୍ମ ଆଉ କର୍ତ୍ତବ୍ୟକୁ ଆମେ ଚାହିଁବା, ଦେଖିବା କ'ଣ ତାହା ଭଲ କରିଛେ କି ନାହିଁ, ତାହା ଆମେ କର୍ତ୍ତବ୍ୟ ଠିକ୍ କରିଛେ କି ନାହିଁ, ହଁ କି ନା। ସାରାଂଶ ପିଲାମାନେ ତ ମନେ ଟିକେ କହି ରଖୁଛି, ମୁଁ ଭୁଲିଗଲି ସାରାଂଶଟା କହିବା ପାଇଁ, ମନେ ରଖ, ଏଟା ବହୁତ ଇଜି ଥିଲା। ଓକେ, ଲାଇଫ୍ସ ଅଫ୍ ଗ୍ରେଟ୍ ମେନ୍ ଅଲ୍ ରିମାଇଣ୍ଡ ଅସ୍, ଆମର ମନେ ଥିବା ସମସ୍ତ ମହାପୁରୁଷ ଓ ଜୀବନୀମାନଙ୍କର କାହାଣୀମାନଙ୍କର ମନେ ପକାଇବା। ୱି କ୍ୟାନ୍ ମେକ୍ ଆୱାର ଲାଇଫ୍ ସବ୍ଲାଇମ୍, ଏବଂ ତାକୁ ମନେ ପକାଇ ସେମାନେ ଯେମିତି ଜୀବନକୁ ଉତ୍ସର୍ଗିତ କରିକି ଜୀବନକୁ ଏକ ସ୍ୱତନ୍ତ୍ର ଭାବରେ ଗଠନ କରିସାରିଛନ୍ତି, ଆମେ ସେମିତି ଆମ ଜୀବନକୁ କରିପାରିବା। ସବ୍ଲାଇମ୍ କହିଲେ ପବିତ୍ରମୟ ବା ଧର୍ମୀୟମୟ, ଆମେ କହିପାରିବା ମାନେ ପବିତ୍ରମୟ କରିପାରିବା, କର୍ତ୍ତବ୍ୟବୋଧ କରିପାରିବା, ପ୍ରେରଣାଦାୟକ କରିପାରିବା। ଆଣ୍ଡ ଡିପାର୍ଟିଂ ଲିଭ୍ ବିହାଇଣ୍ଡ ଅସ୍, ଯେତେବେଳେ ଆମେ ଏ ସଂସାର ଛାଡ଼ି ଚାଲିଯିବା, ଏ ସମାଜ ଛାଡ଼ି ଚାଲିଯିବା, ଫୁଟପ୍ରିଣ୍ଟସ୍ ଅନ୍ ଦ ସ୍ୟାଣ୍ଡ ଅଫ୍ ଟାଇମ୍, ଏବଂ ଯେଉଁ ପାଦ ଚିହ୍ନ ଆମେ ଛାଡ଼ିଯିବା, ଯେଉଁ ପଦାଙ୍କ ଆମେ ଛାଡ଼ିଯିବା ସମୟ ପଛରେ, ଆମେ ତାକୁ ଯେତେବେଳେ ଚାହିଁବା, ଆମେ ଯେତେବେଳେ ଦେଖିବା, ଆମେ ଦେଖିବା ଯେ ଆମ ସମାଜରେ ଆମେ କ'ଣ କରିଛେ ଏବଂ ଆମ ପାଦ ଚିହ୍ନ ବୋଧହୁଏ ସାଧାରଣ ହେବା ଉଚିତ ନୁହେଁ, ଆମେ ଚାହିଁବା ପାଦ ଚିହ୍ନ ଆମର ସାଧାରଣ ନୁହଁ। ଫୁଟପ୍ରିଣ୍ଟସ୍ ଅନ୍ ଦ ସ୍ୟାଣ୍ଡ ଅଫ୍ ଟାଇମ୍ କହିଲେ ସମସ୍ତେ ଯାହା ଆମେ ସେୟା ନୁହଁ, ଆମେ କିଛି ଏକ୍ସଟ୍ରା ପ୍ରେରଣାଦାୟକ ପାଲଟିବା ଦରକାର, ହଁ କି ନା। ଦେଖିବା ଫୁଟପ୍ରିଣ୍ଟସ୍ ଦ୍ୟାଟ୍ ପରହାପ୍ସ ଆନାଦର, ବଢ଼ିଆ କଥାଟା ପିଲାମାନେ ଲେଖାଗଲା। ଫୁଟପ୍ରିଣ୍ଟସ୍ ପାଦ ଚିହ୍ନ ଦ୍ୟାଟ୍ ପରହାପ୍ସ ଆନାଦର, ଯାହା ଅନ୍ୟ ଭଳି ହେବା ଉଚିତ ନୁହେଁ, ମାନେ ଆମେ ଏଠି କହିପାରିବା ଆମ୍ଭେ ଛାଡ଼ିଥିବା ପାଦ ଚିହ୍ନ ବା ମୁଁ ଛାଡ଼ିଥିବା ପାଦ ଚିହ୍ନ ତାହା ଅନ୍ୟ ଲୋକ ପ୍ରତି ହେବା ଉଚିତ ନୁହଁ ବା ଅନ୍ୟ ଲୋକ ଭଳି ହେବା ଉଚିତ ନୁହଁ, ସାଧାରଣ ହେବା ଉଚିତ ନୁହଁ। କାହିଁକି, ସବୁବେଳେ ୟୁନିକ୍ ହେବା ଦରକାର। ମୋ ପାଦ ଚିହ୍ନ ଯେତେବେଳେ ଜଣେ ଫଲୋ କରିବ, ସେ ଦେଖିବ ନାଇଁ ରମାକାନ୍ତ ଓଝା କିଛି କରିଛନ୍ତି ତା ଜୀବନରେ, କିଛି ୟୁନିକ୍ କରିଛନ୍ତି। ଏବଂ ତମମାନେ ଯେଉଁମାନେ ଷ୍ଟୁଡେଣ୍ଟ ଅଛ, ତମ ନାଁ ମୋତେ କମେଣ୍ଟ ସେକ୍ସନ୍ ଲେଖି ଜଣାଅ, ତମମାନେ ଯାହା ବି କରିବ କିଛି ୟୁନିକ୍ କରିବ, କିଛି ଏକ୍ସଟ୍ରା କରିବ, କିଛି ମାନେ ସମଥିଙ୍ଗ ସ୍ପେଶାଲ କରିବ। ସେଲିଂ ଓଭର ଲାଇଫ୍ ଇଜ୍ ସୋଲେମାନ ପେନ୍, ବଢ଼ିଆ କଥାଟେ ପିଲାମାନେ ଲେଖାଗଲା। ବଢ଼ିଆ କଥାଟିଏ କ'ଣ, ସେଲିଂ କହିଲେ ଜଳଯାତ୍ରା କରିବା, ଓଭର କହିଲେ ପିଲାମାନେ ଉପରେ, ଲାଇଫ୍ କହିଲେ ଜୀବନ, ସୋଲେମାନ ମେନ୍ କହିଲେ ଆମେ ଏଠି ମେନ୍ ଅର୍ଥ କହୁଛୁ ସମୁଦ୍ର ବା ହ୍ରଦ। ଏଠି ମେନ୍ ଅର୍ଥ ପିଲାମାନେ ସମୁଦ୍ର କହିପାରିବା, ହ୍ରଦ କହିପାରିବା, ମହାସାଗର କହିପାରିବା, ଜଳ କହିପାରିବା। ସୋଲେମାନ କହିଲେ ପିଲାମାନେ ଏଠି ଆମେ କହିପାରିବା ପବିତ୍ରମୟ ହେବା ଦରକାର, ଧର୍ମୀୟ ହେବା ଦରକାର, ସାଧୁତା ହେବା ଦରକାର। ଓକେ, ସେଲିଂ ଓଭର ଲାଇଫ୍, ଯେତେବେଳେ ଆମେ ଜୀବନ ଆମେ ଧାରଣ କରିଛେ, ତାହା ସମୁଦ୍ର ରୂପକ ସଂସାର ଯେତେବେଳେ ଆମେ ଜୀବନକୁ ବାହନ କରୁଛେ, ସେସବୁ କ'ଣ ହେବା ଦରକାର, ଧର୍ମୀୟ ହେବା ଦରକାର, ପବିତ୍ର ହେବା ଦରକାର, ସାଧୁତାପୂର୍ଣ୍ଣ ହେବା ଦରକାର, ହଁ କି ନା। ଯାହାଫଳରେ ସମାଜରେ ଆମେ କର୍ତ୍ତବ୍ୟର ଅନୁପ୍ରାଣିତ ପିଲାମାନେ ହେଇପାରିବେ, ସମାଜରେ କିଛି ଲୋକ ଆମଠୁ ଶିଖିପାରିବେ। ଏ ଫୋରଲର୍ନ ଆଣ୍ଡ ସିପ୍ ୱାକେଟ୍ ବ୍ରଦର, ସିପ୍ ୱାକେଟ୍ ପିଲାମାନେ ତା ଅର୍ଥ କ'ଣ ମନେ ରଖିଛ, ଆମେ କହିପାରିବା ଯେମିତିକି ସେନ୍ସ ହେଉଛି କ'ଣ, ଆମର ବିଫଳ ହେଲା ପରେ ଜଣେ ଧଇଁସଇଁ ହେଇଯିବା, ଜଣେ ମାନେ ନିଜକୁ କ୍ଷୀଣ ମନେ କରିବା, ଜଣେ ନିଜକୁ ଛୋଟ ମନେ କରିବା। ସିପ୍ ୱାକେଟ୍ ବ୍ରଦର କହିଲେ ପିଲାମାନେ ଏ ଫୋରଲର୍ନ ଆଣ୍ଡ ସିପ୍ ୱାକେଟ୍ ବ୍ରଦର କହିଲେ ପିଲାମାନେ ଆମେ ଏଠି ଅଲଗା ସେନ୍ସ ମଧ୍ୟ ନେଇପାରିବା, ଯେମିତିକି ଭାବିନିଅ ନିଶ୍ଚୟ ହେଇଯିବା, ନିଶ୍ଚୟ ହେଇଗଲେ କ'ଣ ହବ, ଏ ଫୋରଲର୍ନ ଜଣେ ଭାଇ, ସମାଜରେ ଆମର ଜଣେ ଭାଇ, ଆଣ୍ଡ ସିପ୍ ୱାକେଟ୍ ବ୍ରଦର
से जड़े भाई जनक जी की निस्सहाय हो पड़ते जीवन में किसी विफल होगा पर जीवन में किसी हरैला पर से अमर अनुप्राणित पाइपर सिंह कौन अनुप्राणित हे सिंह साल टेक हार्ट अगेन से देखिए आम जीवनी की महापुरुष मान जीवनी कर्तव्यबोध से केमी उत्सर्ग भावना से देखिए और साल टेक हार्ट अगेन एवं से पुनः कौन करेंगे निजक प्राप्त करेंगे आमको अनुकरण करेंगे जहाँफल प्रेरणादायक हो निज जीवन निस्सहायतार निजे गोटे निज जीवन में गोटे ठिया हवा निज समय सहित निजे टैकल करबा शिखि पारिबे आउ थे पिला माने सारांश तमान कहि रखुछि देखो फुटप्रिंट्स दैट परहैप्स अनदर आमर पदचिन्ह कहले माने आमे समाज रूपक जो अभिनय आमे करि जाइछे ताहा अन्य लोक भली साधारण हेबा उचित नुहे बा अन्य लोक भली साधारण माने समान हेबा उचित नुहे सेलिंग ओवर लाइफ सोलेमन मेन जीवन जो समुद्र रूपक समाज आम जलयात्रा करगले समुद्र रूपक ए पृथ्वी जो आम समय को यात्रा करगले आमको धर्मीय काम बा धर्मीय बा आम कहीपर पवित्र कर्म किसी करार अच्छी कर्तव्य को भलसे करार अच्छी त्याग करार अच्छी ये फोरलान एंड स्ट्रीट फैक्टर ब्रदर जड़े बाट भूली जाइथिबा निस्सहाय पलटि जाइथिबा विफल होइथिबा आम जड़े भाई सिंह साल टेक हार्ट अगेन आमको देखिबो आम जीवन को देखिबो एवं आम कर्तव्य प्रणाली को देखि सारा पर से निजे निजको गढ़ी तोलिबो निजे निजको रिगेन करिबो निजे निजको पुनः प्राप्त करिबो बुझि पारलो पिला आई होप हमर बोधे लास्ट लाइन रही गला मोटी आलोचना करियो लेट अस देन बी अप एंड डूइंग एटी बड़ा कथा लिखा गला जे कोन लिखा लेट अस देन बी अप एंड डूइंग जागृत हेबा एवं तुमर कर्तव्य को तुम पूर्ण करिबा हृदय सहित आम पूर्ण करिबो मु भी चाहूँ मो कर्तव्य पूर्ण करी लेट अस चलो देन बी अप ठी जाओ एंड डूइंग कार्य करो विथ ए हार्ट फॉर एनी फेट फील आम कहि परिबा विथ ए हार्ट फॉर एनी फेट कहले भाग्य नियति को आम छाड़बानी भाग्य नियति पर आम कर्म छाड़बानी हृदय सहित आम निजर भाग्य नियति को कौन गोड़ेबा जीवन को भल बाट देवाई कर्तव्यबोध करने आम रूपरेख देवाई अन्य मान प्रेरणादायक सजावाई आम कौन करवा ताही रहा भल कर्म करवा भाग्य उपर छाड़ जा भाग्य जहाँ थी से हम सेटा करवा उचित नुहे सरी पिला माने अचीविंग स्टिल परसुइंग आम जहाँ भी हासिल करवा जहाँ भी भल कर्म हासिल करवा किसी भल धरतु किसी तुम भल पुस्तक लिखतापर जब तुम पुस्तक लिखला बसीज ताले आम कौन करवा अचीविंग किसी फल प्राप्त करगल किसी तुम हासिल करगल किसी परिश्रम तुम फल पाइगल तथापि हासिल कला भी आंभ को कौन कर स्टिल परसुइंग परसुइंग कले पिला आम ये सेन्स को ना कौन कौन से कार्य को आरंभ करवा पुणी कार्य को कौन से प्रोग्रेस करवा ओके कौन से कार्य पुणी प्रोग्रेस करवा माने कौन से पाठ पढ़ा कौन समय सहित कौन से कार्य करवा देश सेवा करवा आम एमती कहीपर स्टिल परसुइंग माने किसी हासिल कलापर आमको आम आग को बढ़ा पुणी से कर्तव्य को ठीक पालन करने को पड़ो लर्न टू लेबर एंड टू वेट कठिन परिश्रम करने को शिखा पड़ो आम जाना पड़ो केमी कठिन परिश्रम करवा ये जाना पड़ो केमी भाव में फल को आम अपेक्षा करवा केमी भाव में फल को आम अपेक्षा कर तो सारांश पिला तुम कही रखी बढ़िया कथाटे पिला देख देख लेट अस देन बी अप एंड डूइंग लेट अस चलो जीवा उठी पड़ एंड डूइंग एवं भल कर्म कर विथ ए हार्ट फॉर एनी फेट भाग्य उपरे नियति उपरे संसार उपरे एवं परिवार उपरे निज भाग्य छाड़ी परिश्रम कर चल स्टिल तथापि अचीविंग जदिव तुम किसी सफल हो कि हासिल कर स्टिल परसुइंग तापर भी किसी भल कर्म कर पछे भल कर्तव्य कर कर्तव्य करने बंद कर ना त्याग करने बंद कर ना समाज सेवा बंद करवा ना लर्न टू लेबर एंड टू वेट आम कहीपर आम शिखा केवल अधिक अधिक परिश्रम करवा सहित आम आम जीवन को सफल कर जहाँ भी फल आम आशा करे भगवान को ऊपर छाड़ीदे भगवान को ऊपर कौन आम प्राप्त करने छाड़ी देवा तो पिला माने ग्लोसरी जहाँ भी तुम पढ़ी नब कहीं ग्लोसरी जो नोट था तुमको कही अलरेडी आम इंस्टा स्टोरी पकईदेवी ओके यार माने ये नोट्स माने तुम जो पढ़ेली क्लास तुम भावुथ सर कौन कले ग्लोसरी दि जाए बोली जो तुम देखुच स्क्रीन क्लासेस गुड़िक तुमको दि जाइए ओके देखुच सब गुड़ाक तले गोटे गोटे लाइन तुमको ओडिया मिल जाव ओके आर ओडिया टिके 3-4 लाइन 1.5 लाइन जहाँ भी ओडिया तुम मिल जाव तुम चाहिए यार लाइन ओडिया सब जाक आम इंस्टा स्टोर डाउनलोड कर आ सहित ग्लोसरी जहाँ भी रही
ଦେଖିनिଅ ଗ୍ଲୋସରୀ ओडिया सब तुमको माने आर ओडिया कौन प्रकृत हम सिनोनिम आंटोनिम सब तुमको मिल जिवो ओके तापर प्रश्न उत्तर तुम नेक्स्ट क्लास में प्रोवाइड कर दवा एवं यार मध्य प्रश्नर जो ओडिया रहिबो प्रश्नर ओडिया उत्तर फिर उत्तर ओडिया ये सब तुमको गोटे संपूर्ण पीडीएफ 15-18 पेज रो ऑलरेडी पीडीएफ तुमको प्रोवाइड सरी जाइछि बोधे हाँ हे जानि पचारे पड़ियो किंतु प्रोवाइड हे जिवो ओके आज पिला माने क्लास एंड करिया बहुत बहुत धन्यवाद जय हिंद जय भारत।